ମୁଗଟା ପାଣି ବହୁତ ଟାଣିବ ହେଲା, ଏକାଥର ଯାହା ପାଣି ଦବ ଆଉ ଦବନି। ନବା ଦରକାର ନା ଆଉ ଆମ ହିରୋ ଆଉ ସବୁ ଲୁକ୍ଟା ନବ ଭଲ ଲାଗିବ ନାଇ। ମୋ କଥା ମାନ ଖିଚିଡ଼ି ହେଇଯିବ ପୁରା ଖିଚିଡ଼ି ହେଇଯିବ। ଡାଲଚିନି ପାଉଡର, ଡାଲଚିନି, ଶୁଖା ମିର୍ଚି, ଜିରା ପାଉଡର। ସବସେ ଲାଷ୍ଟ ମେ ଘି ଡାଲନା ଚାହିଏ, ଘି ଘି ଡାଲିଏ ଘି। ଦେଶୀ ଘି ଡାଲ ସକତେ, ଓମ୍ ଫେଟ ଗାଏ ବି ଡାଲ ସକତେ। ଶାଗ ଅର ମୁଗ ରେଡି ଓଡ଼ିଆ ଷ୍ଟାଇଲ। ହାତ ଟିକେ କାଢ଼ିଲୁ ଏମିତି ଏମିତି ବୋଲି
Sagar Moon Grading.